ଆଜିଠାରୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁବର୍ଣ୍ଣପୁରଠାରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି। 7 ଦିନ ବ୍ୟାପୀ ଏହି ଯାତ୍ରା ଅନୁଷ୍ଠିତ ହେବାକୁ ଥିଲେ ଆଜି ଅସ୍ଥାୟୀ ଗୃହର ସଂସ୍କାର କାର୍ଯ୍ୟ ଓ ଦେବୀଙ୍କୁ ସାନ୍ତ୍ୱନା ପୂର୍ବକ ହୋମ ଯଜ୍ଞର କାର୍ଯ୍ୟକ୍ରମ ରହିଥିଲା। ପରବର୍ତ୍ତୀ ସମୟରେ ମଧ୍ୟରାତ୍ରରେ ମାଙ୍କୁ ଆଗମନ କରାଯିବ। 7 ଦିନ ବ୍ୟାପୀ ସୁବର୍ଣ୍ଣପୁର ଉତ୍ସବ ମୁଖର ହୋଇଉଠିବ। ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମରେ ନାଟ୍ୟ ପରିବେଷଣ ମଧ୍ୟ ହେବ। ବର୍ତ୍ତମାନ ଏହି ସଂସ୍କାର କାର୍ଯ୍ୟ କ'ଣ ପାଇଁ ଆବଶ୍ୟକତା ଥିଲା ଆଉ କ'ଣ ଆଜିର କାର୍ଯ୍ୟକ୍ରମ ଥିଲା, ଆଉ ଆଜିର ପରିଚାଳନା କରିଥିବା ପଣ୍ଡିତ ମହାଶୟଙ୍କ ଠାରୁ ପଚାରି ବୁଝିବା। ସାର୍, ଆପଣଙ୍କର ପରିଚୟଟା କ'ଣ ଆଉ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା? ମୋ ନାଁ ପଣ୍ଡିତ ଡକ୍ଟର ଗଙ୍ଗାଧର ମିଶ୍ର। ମୋର ଗ୍ରାମ ଆମ୍ବପୁରରେ। ମୁଁ ମୋର ସହଯୋଗୀମାନଙ୍କୁ ଧରି ସୁବର୍ଣ୍ଣପୁର ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଅନୁଷ୍ଠିତ ହେବାକୁ ଥିବା ଅସ୍ଥାୟୀ ମଣ୍ଡପର ସଂସ୍କାର ସକାଶେ ଏଠାକୁ ଆସିଅଛି। ରୀତିନୀତି ବିଧିବିଧାନ ଅନୁସାରେ ମୁଁ ମୋର ସହପାଠୀମାନଙ୍କର ଜରିଆରେ ଯଥା ଉପଚାର ବିଧି ଅନୁସାରେ ପୂଜା, ଷୋଡ଼ଶ ଉପଚାର ପୂଜା, ନୀତି ନିୟମ ଅନୁସାରେ ସବୁ ବିଧାନ କର୍ମ ଶେଷ କଲୁ। ବର୍ତ୍ତମାନ ଦେବୀଙ୍କର ଆଗମନ ପଥକୁ ସମସ୍ତେ ଚାହିଁ ବସିଥାନ୍ତି। ଏହା ଆମ ସମସ୍ତ ବ୍ରାହ୍ମଣମାନଙ୍କର ଦିବ୍ୟ ଜ୍ଞାନ, ଦିବ୍ୟ ଦୃଷ୍ଟି, ଦିବ୍ୟ ଆଧାର ଶକ୍ତିକୁ ନେଇ ଅତି ଶୃଙ୍ଖଳା ଶାନ୍ତିରେ ଗ୍ରାମର ସମସ୍ତ ସହଯୋଗୀ, ଯୁବକ ସଂଘ, ଭାଇ ବନ୍ଧୁ, କମିଟି, ମା ଭଉଣୀମାନେ ଆମକୁ ଶ୍ରଦ୍ଧା ଶକ୍ତି ଯୋଗାଇଥିଲେ। ଏହା ସହିତ ଆମେ ଯଜ୍ଞକର୍ମ ସମ୍ପାଦନା କରିଥିଲୁ। ଠାକୁରାଣୀ ଯାତ୍ରା ପୂର୍ବରୁ ସଂସ୍କାର କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ ହାତକୁ ନେଇ ଗ୍ରାମବାସୀ ଭଲ କାମଟିଏ କରିଛନ୍ତି ବୋଲି ବିଭିନ୍ନ ଆଡ଼ରୁ ପ୍ରଶଂସାର ସୁଅ ଛିଟିଛି। ପାତ୍ରପୁରରୁ ମାଧବ ଭାରତୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।